सकाळ पिलामाने गुड मॉर्निंग टू ऑल। आज आम गोटे गोटे नुआ पाठ पढ़ा जो पाठर नाम जन्मभूमि एवं ये जन्मभूमि को लिखिଛନ୍ତି कृष्णचंद्र पाणिग्राही। तो ये पाठर आम कौन लिखिଛନ୍ତି लेखक प्राबंधिक से विषय आम टे देखा। प्रथम आम ये जन्मभूमि पाठ को लिखि से प्राबंधिक परिचय विषय टे जानिबा। एठारे डॉक्टर कृष्णचंद्र पाणिग्राही जन्मभूमिर कौन जन्मभूमिर दिग्दर्शन देइछन्ति एवं जन्मभूमि प्रति केमिति प्रेम भाव रहिबा उचित एवं कौन कले आम जन्मभूमि प्रति भल पाइबा एसब विषय वर्णित करछन्ति। प्राबंधिक परिचय डॉक्टर कृष्णचंद्र पाणिग्राही तांकर जन्म मयूरभंज जिलार खिचिंग ठारे जन्मग्रहण करथिले 1909 मसीह एवं तांकर मृत्यु होइतिला 1987 मसीह एवं देखिबा तांकर सृष्टि संभार मध्य कौन कौन से लिखिଛନ୍ତି। ओडिशार संस्कृति और इतिहास रे जाजपुर सारला साहित्य रे ऐतिहासिक चित्र भारतीय प्रत्नतत्व प्रबंध मानस इतिहास और किंवदंती तांकर आत्मजीवनी रे मो समयर ओडिशा एवं आमर तांकर गवेषणा निबंध रे तांकर ऑर्कोलॉजिकल रिमेन्स आर्ट भुवनेश्वर तांकर गवेषणा निबंध करथिले एवं से प्रोफेसर डॉक्टर कृष्णचंद्र पाणिग्राही जड़े ख्यातनामा ऐतिहासिक और साहित्यिक प्राबंधिक भाव में ओडिया साहित्य रे तांकर स्वतंत्र परिचय रही। इतिहास और प्रत्नतत्व को भित्ति करी प्रबंध रचना करिबा रे तांकर मौलिकता सुस्पष्ट। प्रोफेसर पाणिग्राहींकर सारस्वत सृष्टिगुड़िक तथ्य युक्त और विश्लेषणात्मक वास्तवता और कल्पनार समन्वयर कृष्णचंद्र पाणिग्राही प्रबंध को अधिक सुखपाठ्य करिछि। प्रोफेसर पाणिग्राही भारतर सरकार द्वारा पद्मश्री उपाधि पाइथिले और मो समयर ओडिशा साहित्य एकाडेमी पुरस्कार पाइथिले। मो समयर ओडिशा साहित्य एकाडेमी रे पुरस्कार पाइथिले। एबे आमे देखिबा ए जो जन्मभूमि प्रबंध प्राबंधिक विषय तुम जानिलु किछि एवं ए प्रबंधर पृष्ठभूमि कौन ए प्रबंध रे कौन आमको दिग्दर्शन दिया जाइछि देखिबा। यही प्रबंधटी प्रबंध मानस बोली तांकर गोटे संग्रहित गोटे पुस्तक से ही से जन्मभूमि प्रबंधटी लेखक जन्मभूमिर प्रकृत अर्थ को संधान करी अरण्य प्रकृति बेष्टित निज पल्ली जन्म माटीर अनन्य महत्व को दर्शाइछन्ति। ग्रामरु राज्य देश विश्ववासी हेबा पई एवं महानुभवतार परिधि को प्रथमे पल्ली ठार आरंभ करिबा पई आह्वान देइछन्ति। वसुदेव कुटुंबकम भावना रे एही प्रबंधटी परिपुष्ट। ए विश्वर समस्ते आमर कुटुंब बंधु एवं प्रथमे आम ग्राम को भल पाइबा
ଗାଁରୁ ରାଜ୍ୟକୁ, ରାଜ୍ୟରୁ ଦେଶକୁ, ଦେଶରୁ ବିଶ୍ୱକୁ, ତାହେଲେ ଆମେ ଗୋଟେ ଭଲ ଜନ୍ମ ଭୂମିର ସନ୍ତାନ ହେଇପାରିବା। ଏବଂ ପ୍ରବନ୍ଧିକଙ୍କର ବହୁତ ସୁନ୍ଦର ଏଇ ପ୍ରବନ୍ଧଟା ଏତେ ସୁନ୍ଦର ଭାବରେ ବର୍ଣ୍ଣିତ କରିଛନ୍ତି, ଯାହା ଜୀବନ୍ତ ପ୍ରତୀକ ହୁଏ ନିଜର ବ୍ୟକ୍ତିଗତ ଜୀବନରେ। ତ ଏବେ ଆମେ ଦେଖିବା ଏହି ପ୍ରବନ୍ଧର ସାର କଥା ଜନ୍ମଭୂମିର। ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ମନରେ ଦ୍ୱନ୍ଦ୍ୱ ପ୍ରାଣରେ ପ୍ରଶ୍ନବାଚୀ ଉଠେ। ତାଙ୍କର ମାତୃଭୂମି କିଏ? କେଉଁଟା ଆମର ମାତୃଭୂମି? ପ୍ରକୃତରେ ଯେଉଁ ପଲ୍ଲୀଭୂମିରେ ମାତୃଗର୍ଭରୁ ଭୂମିଷ୍ଠ ହୋଇ ମାଟି ମାଆକୁ ପ୍ରଥମେ ସ୍ପର୍ଶ ଲାଭ କଲେ, ସେ ନା ଓଡ଼ିଶା, ନା ଭାରତ, ନା ବିଶ୍ୱ। ପରିଶେଷରେ ଲେଖକ ଉକ୍ତ ପ୍ରଶ୍ନର ସମାଧାନ କରି କହିଛନ୍ତି ଯେ ଯେଉଁ ପଲ୍ଲୀଭୂମିରେ ତାଙ୍କର ରୂପ, ରସ, ଗନ୍ଧ, ସ୍ପର୍ଶ ପ୍ରଥମେ ପରିଚୟ ପ୍ରଦାନ କଲା, ଯାହାର ଫୁଲ, ଫଳ, ଶାକ, ଟୁଣ୍ଡଳ ତାଙ୍କର ଶିଶୁ ପ୍ରାଣକୁ ପରିପୁଷ୍ଟ କଲା, ସେହି ପଲ୍ଲୀ ହିଁ ତାଙ୍କର ଜନ୍ମଭୂମି। ଏବଂ ସେହି ଜନ୍ମଭୂମି ହିଁ ତାଙ୍କର ଯଥାର୍ଥରେ ତାଙ୍କର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ। ଏଠି କବି କହିବାକୁ ଚାହୁଁଛନ୍ତି ବିଶାଳ ପୃଥିବୀ, ବିଶାଳ ଏସିଆ ମହାଦେଶ, ସେଥିରେ ଭାରତ, ସେଥିମଧ୍ୟରେ ଓଡ଼ିଶା ମଧ୍ୟରେ ଗୋଟେ ଜିଲ୍ଲାର ଗୋଟେ ଗାଁରେ ମୋର ଜନ୍ମ। କେଉଁଟାକୁ ମୁଁ ଜନ୍ମଭୂମି କହିବି? ତାପରେ ଶେଷରେ କହୁଛନ୍ତି ପ୍ରଥମେ ମୁଁ ଯେଉଁଠି ପ୍ରଥମେ ଭୂମି ସ୍ପର୍ଶ କଲି, ଯାହାର ରୂପରସ ଗନ୍ଧ ପାନ କରି ଯିଏ ମୋତେ ଭୋକିଲା ସମୟରେ ଖାଇବା ପିଇବା ପାଇଁ ମୋତେ କିଛି ଖାଇବାକୁ ଦେଲା ଏବଂ ମୋର ପ୍ରାଣକୁ ପରିପୁଷ୍ଟ କରିଛି ଏବଂ ଗୋଟେ ସୁନ୍ଦର ମଣିଷ ତିଆରି କରିଛି, ସେଇଟା ମୋର ଜନ୍ମଭୂମି ବୋଲିକି ଏଠି କବି ବର୍ଣ୍ଣିତ କରୁଛନ୍ତି। ଏବଂ ସେହି ଜନ୍ମଭୂମି ମୋର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ। ଶିକ୍ଷା ଲାଭ କରି କର୍ମକ୍ଷେତ୍ରରେ ପ୍ରବେଶ କରିବା ପରେ ଲେଖକ ପଲ୍ଲୀ ଜୀବନ ସହ ଯେଉଁ ସମ୍ପର୍କ କ୍ଷଣରୁ କ୍ଷଣତର ହୋଇଯାଇଛି। ଯେତେବେଳେ ପାଠ ପଢ଼ିକି ଚାକିରି କଲେ ଲେଖକ, ତାଙ୍କ ଜୀବନରେ ପଲ୍ଲୀଭୂମି ପ୍ରତି ଟିକେ କ୍ଷୁଣ୍ଣ ହୋଇଯାଇଛି ପ୍ରେମଟା। ତେବେ ନଦୀନି ସେବିତା, ବନାନି ଶୋଭିତା, କାନନ କେଦାର ପୂରିତା, ଭଞ୍ଜ କୀର୍ତ୍ତି କିରୀଟିନୀ, ଜନ୍ମଭୂମି ଖିଚିର ସ୍ମୃତି ତାଙ୍କର ମାନସ ପଟରେ ସଞ୍ଜୀବିତ ହୋଇ ରହିଛି। ସେହି ଗାଁର ଯେଉଁ ଜନ୍ମଭୂମି ଖିଚିଙ୍ଗରେ ଜନ୍ମଗ୍ରହଣ କରିଥିଲେ, ସେହି ଜନ୍ମଭୂମି ମୟୂରଭଞ୍ଜ ଜିଲ୍ଲାର ନଦୀ ସେବିତା, ବନାନୀ ପାହାଡ଼ ପର୍ବତ, କାନନ କେଦାର ଏବଂ ସେହି ମୟୂରଭଞ୍ଜ ଜିଲ୍ଲାର ରାଜା ଭଞ୍ଜ କୀର୍ତ୍ତି କିରୀଟିନୀ, ସେହି ଜନ୍ମଭୂମି ମୋର ତାଙ୍କର ସ୍ମୃତିର ମାନସ ପଟରୁ ସଞ୍ଜୀବିତ ହୋଇଛି। ଏବଂ ପରନ୍ତୁ ଆଜି ଆଉ ଇଚ୍ଛା କଲେ ମଧ୍ୟ ସେ ନିର୍ମଳ ମନ ଖୋଳା ହୃଦୟରେ ସେହି ପଲ୍ଲୀ କୋଳକୁ ଫେରି ପାରୁନାହାନ୍ତି। ଏତେ ସୁନ୍ଦର ପରିବେଶ, ଏତେ ସୁନ୍ଦର ପଲ୍ଲୀ ସଂସ୍କୃତିକୁ ଏବେ ଚାହିଁଲେ ମଧ୍ୟ ସେ ଯାଇପାରୁନାହାନ୍ତି। ଏହା କେବଳ ତାଙ୍କ ପାଇଁ ନୁହେଁ, ଆଧୁନିକ ସଭ୍ୟତାର ମାୟାଜାଳରେ ଆବଦ୍ଧ ପ୍ରତ୍ୟେକ ଶିକ୍ଷିତ ବ୍ୟକ୍ତି ନିମନ୍ତେ ଏକ ସମସ୍ୟା। ସତ କଥା ଯେ ଜଣେ ଏସବୁକୁ କହିଲେ ଏଇଟା ଗୋଟେ ବ୍ୟକ୍ତିଗତ ସମସ୍ୟା ନୁହେଁ, ଏଇଟା ସମସ୍ତ ଶିକ୍ଷିତ ଗୋଷ୍ଠୀର ସମସ୍ୟା। କାରଣ ଯେତେବେଳେ ଜଣେ ଲୋକ ଶିକ୍ଷିତ ହୁଏ ଏବଂ ଶିକ୍ଷିତ କରି ଯେତେବେଳେ ନିଜ ଜୀବନର କର୍ମକ୍ଷେତ୍ରକୁ ବାଛି ନିଏ, ସେହି ସମୟରେ ନିଜର ଜନ୍ମଭୂମିର ସ୍ନେହ ମମତାକୁ ସେ ଭୁଲିଯାଏ ଏବଂ ସେହି ଜନ୍ମଭୂମିକୁ ଫେରିବା ପାଇଁ ତାକୁ ସାହସ ମଧ୍ୟ ଟୁଟେ ନାହିଁ। ଆଗକୁ ଦେଖିବା ପିଲାମାନେ, ବୁଝିପାରୁଛ ନା ପିଲାମାନେ? ଦେଖ, ପଲ୍ଲୀ ଜୀବନର ଉତ୍କର୍ଷ
ଓ ପଲ୍ଲୀ ପ୍ରାଣର ଅନାବିଳ ଆନ୍ତରିକତା ତାଙ୍କର ସ୍ମୃତିପଟରେ ଭାସି ଉଠୁଛି। ବହୁ ବାଦ ବିବାଦ ସତ୍ତ୍ୱେ ପଲ୍ଲୀ ଗ୍ରାମରେ ନର ନାରୀ ମଧ୍ୟରେ ଗୋଟିଏ ଏକ ପରିବାରତ୍ୱ ପରମ୍ପରା ଗଢ଼ି ଉଠିଥାଏ। ସତରେ ଗାଁରେ ଦେଖିବେ ଭାଇ ଭଉଣୀ ଅଜା ଆଈ କକା ଖୁଡ଼ୀ ଇତ୍ୟାଦି ଭାବରେ ତାଙ୍କର ପଲ୍ଲୀବାସୀ ପାରସ୍ପରିକ ସମ୍ପର୍କରେ ଆବଦ୍ଧ ରହି ଯେଉଁ ଅନାବିଳ ପ୍ରେମ ଉପଭୋଗ କରନ୍ତି ତାହା ବାସ୍ତବିକ ଆଜିର ସହରୀ ସଭ୍ୟତାରେ ତାହା ଦୁଷ୍ପ୍ରାପ୍ୟ ହୋଇଯାଇଛି। ସତକଥା ଆପଣମାନେ ଦେଖିବେ ଗାଁରେ ଯେଉଁ ପ୍ରେମ ଥାଏ ଏକ ପରିବାରତ୍ୱ ପ୍ରେମ ଭାଇ ଭିତରେ ଅଜା ଆଈ କକା ଖୁଡ଼ୀ ଏ ଯେଉଁ ପ୍ରେମ ରହିଥାଏ ଏଇଟା ଆମର ସହରରେ ଏସବୁ ପ୍ରେମ ଆମେ ପାଇପାରିବା ନାହିଁ। କାରଣ ଯେଉଁ ପ୍ରେମ ଯେଉଁ ଭଲ ପାଇବା ଗାଁରେ ମିଳେ ତାହା କେଉଁଠି ପାଇପାରିବେ ନାହିଁ। ତେଣୁ କୁହାଯାଏ ନା ପଲ୍ଲୀରେ କୌଣସି ଗୋଟେ ଅସୁବିଧା ହେଲା ଗାଁରେ କୌଣସି ଗୋଟେ ସଭା କାର୍ଯ୍ୟ ହେଲା ସମସ୍ତେ ଏକରୁଣ୍ଡ ହୁଅନ୍ତି। ଗାଁରେ କିଛି ପର୍ବପର୍ବାଣି ହେବ ଝଗଡ଼ା ଲାଗିଥିଲେ ମଧ୍ୟ ସମସ୍ତେ ମିଳିମିଶି ହିଁ କରନ୍ତି। ପର୍ବପର୍ବାଣି ହଉ ଏବେ ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ ହଉ ସେଇ ପର୍ବରେ ଦେଖିବେ ଲୋକମାନେ ଯେତିକି ଶତ୍ରୁତା ଥିଲେ ମଧ୍ୟ ନିଜ ଭିତରେ ଏକ ପରିବାରତ୍ୱ ଭାବନା ରଖନ୍ତି। ସବୁ ଭୁଲି ଯାଆନ୍ତି ରାଗ ରୋଷକୁ। ସେଇଟା ହେଉଛି ପଲ୍ଲୀ ସଂସ୍କୃତି। ସେଇ ପଲ୍ଲୀ ସଂସ୍କୃତିର ଭଲ ପାଇବା ସହରରେ ସେଇଟା ପାଇପାରିବେ ନାହିଁ। ସହରରେ ଖାଲି ତମେ ରହିବ କର୍ମ କରିବ କିନ୍ତୁ ପ୍ରେମ ପାଇବନି, ଭଲ ପାଇବା ପାଇପାରିବନି। ଗାଁରେ କୌଣସି କାର୍ଯ୍ୟକ୍ରମରେ ମଧ୍ୟ ସମସ୍ତଙ୍କ ଏକଜୁଟ ରହିଥାଏ। ଏବଂ ଆଉ କ'ଣ କହୁଛନ୍ତି ଯେ ଲେଖକ କହୁଛନ୍ତି ଯେ ସମୟର ଗତିଶୀଳତା ମଧ୍ୟରେ ପଲ୍ଲୀ ଠାରୁ ଦୂରରେ ରହିବା ଯୋଗୁଁ ଲେଖକ ପଲ୍ଲୀ ସହ ସମ୍ପର୍କ ଛିନ୍ନ ହେଲା ଭଳି ଅନୁଭବ କରିଛନ୍ତି। ସେଠାକୁ ଫେରିବା ପାଇଁ ତାଙ୍କର ନୈତିକ ସାହସ ତାଙ୍କର ଆଉ ନାହିଁ। ପଲ୍ଲୀର ନବାଗତ ଅତିଥିଙ୍କ ପାଇଁ ସେ ଅଜଣା ଅଶୁଣା। ପଲ୍ଲୀର ଅଶିକ୍ଷିତ ତଥା ଅର୍ଦ୍ଧଶିକ୍ଷିତ ଯୁବକଗଣ ସ୍ୱାର୍ଥର ସଂଶ୍ଳିଷ୍ଟ ଏବଂ ରାଜନୀତିରେ ଛନ୍ଦି ହୋଇ ଆଜି ସେହି ଦିଗହରା ତଥା ଉଦ୍ଭ୍ରାନ୍ତ। ଜାଣିଥିବ ପିଲେ ପଲ୍ଲୀରେ ଦେଖିବ କେତେ ପିଲା ପାଠ ପଢ଼ନ୍ତି କେତେ ପିଲା ପାଠ ପଢ଼ନ୍ତି ନାହିଁ। ଯେଉଁମାନେ ପାଠ ପଢ଼ନ୍ତି ନାହିଁ ସେମାନେ ରାଜନୈତିକ ପଥକୁ ବାଛି ନିଅନ୍ତି। ଏବଂ ଆଉ ଗୋଟେ କ'ଣ ଲେଖକ କହୁଛନ୍ତି ପଲ୍ଲୀରେ ନବାଗତ ଅତିଥି ପାଇଁ ସେ ଅଜଣା ଓ ଅଶୁଣା ହୋଇଯାଇଛନ୍ତି। ଗାଁରେ ସମସ୍ତେ ତାଙ୍କୁ ନ ଚିହ୍ନିଲା ଭଳିଆ କରନ୍ତି। କାରଣ ଜଣେ ଲୋକ 5-7 ବର୍ଷ ପରେ ଯିବ ତାହେଲେ କେମିତି କରିବେ? ଲେଖକ କୁହାଯାଏ ଆଫ୍ରିକାର ଜିରାଫ ଭଳି ଚାହିଁ ରହିଥାନ୍ତି ବୋଲିକି ଏଠି ଲେଖକ ତାଙ୍କୁ କବିତା ତାଙ୍କର ପ୍ରବନ୍ଧ ମାଧ୍ୟମରେ କହନ୍ତି। ପଲ୍ଲୀ ଜୀବନରେ ଶାନ୍ତ ସବୁଜିମା କାନ୍ତ ଏବଂ ମଧୁରିମା ସ୍ୱପ୍ନ ସତେ ଯେପରି ସୁଦୂର ପରାହତ। ପଲ୍ଲୀର କୃଷକଙ୍କର କୃଷି କାର୍ଯ୍ୟ ଏବଂ ଧାରାବାହିକର ସମୟଭିତ୍ତିକ କର୍ମ ଶିକ୍ଷିତ ସମ୍ପ୍ରଦାୟର କାୟା କ୍ଲେଶ ବର୍ଣ୍ଣନା ନ କରିବା ଆଭିଜାତ୍ୟର ଚିହ୍ନ ନୁହେଁ। ଚିହ୍ନ ରୂପେ ଅନୁସୃତ ହୋଇଥିବା ଯୋଗୁଁ ପଲ୍ଲୀ ଜୀବନ ସୁଖ ଦୁଃଖ ଉପରେ ନିଜକୁ ସାମିଲ କରିବା ସେମାନଙ୍କ ପକ୍ଷରେ ସମ୍ଭବ ହେଉନାହିଁ। ପଲ୍ଲୀରେ କ'ଣ ହୁଏ? ପଲ୍ଲୀରେ ସବୁ କୃଷକ କୃଷି କାର୍ଯ୍ୟ କରନ୍ତି ଏବଂ ନିଜ ସମୟ ବିତେଇଥାନ୍ତି। ଶିକ୍ଷିତ ସମ୍ପ୍ରଦାୟମାନେ କ'ଣ ନିଜର ଦୁଃଖକୁ ବର୍ଣ୍ଣନା ନ କରିବା ଆଭିଜାତ୍ୟର ଚିହ୍ନ ରୂପେ ଅନୁସୃତ ହୋଇଥିବା ଯୋଗୁଁ ସେମାନେ କ'ଣ ଯୋଗୁଁ ପଲ୍ଲୀ ଜୀବନର ସୁଖ ଦୁଃଖ ସମସ୍ତଙ୍କ ମଧ୍ୟରେ ନିଜକୁ ସାମିଲ କରିବା ପାଇଁ ସେମାନଙ୍କ ମଧ୍ୟରେ ସମ୍ଭବ ହେଉନାହିଁ। କାରଣ ସେମାନେ
ନିଜର ଆଭିଜାତୀୟ ଚିହ୍ନକୁ ନିଜ ଜୀବନରେ ଗ୍ରହଣ କରିଥାନ୍ତି। ଆଜିକାଲି ଶିକ୍ଷିତ ଗୋଷ୍ଠୀ କ'ଣ କରନ୍ତି? ଅର୍ଥ ଉପାର୍ଜନରେ ଗତାନୁଗତିକ ସ୍ରୋତରେ ଭାସି ଚାଲନ୍ତି। ଯାନ୍ତ୍ରିକ ସଭ୍ୟତାରେ ବସ୍ତୁବାଦୀ ଦୃଷ୍ଟିକୋଣକୁ ନେଇ ଯେକୌଣସି ପ୍ରକାରରେ ପ୍ରଚୁର ଧନରାଶିର ଅଧିକାର ହେବା ସମସ୍ତଙ୍କର ଏକମାତ୍ର ଲକ୍ଷ୍ୟ। ଏହା ହିଁ ହେଉଛି ଆଭିଜାତ୍ୟର ଚିହ୍ନ। ଆଜିକାଲି କ'ଣ ଶିକ୍ଷିତ ଗୋଷ୍ଠୀମାନେ ପଇସା ଉପାର୍ଜନ କରିବା ପାଇଁ ଖାଲି ଗତାନୁଗତିକ ସ୍ରୋତରେ ଭାସି ଚାଲୁଛନ୍ତି। ଗୋଟେ ପାଖରେ ଆମେ କ'ଣ ହେଉଛୁ? ଚାକର ବୋଲି ଆମେ ପଇସା ପାଇଁ ଭାସି ଚାଲୁଛୁ। ଆଜିର ଯାନ୍ତ୍ରିକ ସଭ୍ୟତାରେ ବସ୍ତୁବାଦୀ ଦୃଷ୍ଟିକୋଣକୁ ନେଇ ଯେକୌଣସି ପ୍ରକାରର ପ୍ରଚୁର ଧନରାଶି ଅଧିକାର ହେବା ସମସ୍ତଙ୍କର ଏକମାତ୍ର ଲକ୍ଷ୍ୟ। ଆଜିର ଦୁନିଆରେ ସମସ୍ତେ କେମିତି ମୋ ପାଖରେ ଧନ ହେବ, ମୁଁ କେମିତି ଅଧିକ ଟଙ୍କା କମେଇ ବୋଲିକି ଆଜିର ଦୁନିଆରେ ଏଇଟା ହିଁ ସମସ୍ତଙ୍କ ଲକ୍ଷ୍ୟ। ଏହା ହିଁ ଆଭିଜାତ୍ୟର ଚିହ୍ନ। ଏଇଟା ହେଉଛି ବଡ଼ ଆଭିଜାତ୍ୟ କହିଲେ କ'ଣ? ସମ୍ଭ୍ରାନ୍ତ ବ୍ୟକ୍ତି, ବଡ଼ ବଡ଼ ଲୋକଙ୍କର ଚିହ୍ନ। ସ୍ଥୂଳତଃ ପଲ୍ଲୀ ବକ୍ଷରେ ଅବସ୍ଥାନ କରି କାୟା କ୍ଲେଶକୁ ଆଚରଣ କରିବାର ତଥା କଥିତ ଆଭିଜାତ୍ୟର ପରିପନ୍ଥୀ ତଥା ଆଧୁନିକ ସଭ୍ୟତାର ଅପମାନ ବୋଲି ବିଚାର କରାଯାଉଛି। ତେଣୁ ଅବଶ୍ୟ ଆମେ ଦେଖିବା ଯେ ଲେଖକ ଏଠାରେ କ'ଣ କହୁଛନ୍ତି? ଅବଶ୍ୟ ଆମେ ଲେଖକ ଦେଖିବା ଯେ ଏଥିପାଇଁ ତଥାକଥିତ ସଭ୍ୟ ଶ୍ରେଣୀକୁ ଚେତାବଲୀ ବା ଶୁଣାଇଛନ୍ତି ଯେ ପୌରାଣିକ ଆଖ୍ୟାନ ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଥିଲେ ଯୁଗାବତାର। ସେ ଥିଲେ ମହାଭାରତଙ୍କର ମହାନାୟକ। ଜୀବନର କର୍ମଭୂମିରେ ସେ ଦୁଷ୍ଟ, ଅତ୍ୟାଚାର, ଅନ୍ୟାୟ, ପାପୀମାନଙ୍କୁ ନିଃଶେଷ କରିଦେଇଛନ୍ତି। ସାଧୁ ସଜ୍ଜନମାନଙ୍କୁ ରକ୍ଷା କରି ସତ୍ୟ, ନ୍ୟାୟ, ଧର୍ମ ପ୍ରତିଷ୍ଠା କରିଛନ୍ତି। ପରନ୍ତୁ ନିଜର ଜନ୍ମଭୂମି ଗୋପପୁରଙ୍କୁ ପ୍ରତି ପ୍ରବଞ୍ଚନା, ଠକାମ କରିବା ଯୋଗୁଁ ଆଚରଣ କରିବା ଯୋଗୁଁ ଅନ୍ତିମ ଜୀବନ ହାହାକାର ହୋଇଥିଲା। ନିଜର ଜନନୀ, ନିଜ ଜନ୍ମଭୂମି ତଥା ଗୋପାଳର ପ୍ରତାରିତ କରିଥିବା ହେତୁ ତାଙ୍କର ବଂଶ ଧ୍ୱଂସ ହୋଇଯାଇଥିଲା ଓ ସେ ନିଜେ ଜନୈକ ଶବର ହାତରେ, ନିର୍ମମ ଶରା ହାତରେ ପ୍ରାଣ ହରାଇଥିଲେ। ଏଠି କବି କହୁଛନ୍ତି, ଲେଖକ କହୁଛନ୍ତି ଯେ ନିଜ ଜନ୍ମଭୂମିକୁ ଯିଏ ପାଶୋରି ଯାଏ, ଆମ ଜନ୍ମଭୂମି ଆମକୁ ଏତେ ପ୍ରକାର ସ୍ନେହ, ଭଲ ପାଇବା, ଏତେ ସୁନ୍ଦର କରି ଆମକୁ ବଢ଼େଇଲା, ଖାଇବା ପିଇବା ଦେଇକି ଆମକୁ ମଣିଷ କଲା। ସେ ଜନ୍ମଭୂମି ଚାହେଁ ଯେ ମୋ ପିଲା ମୋତେ କିଛି ନା କିଛି ମୋ ଜନ୍ମଭୂମି ପ୍ରତି କିଛି କାମ କରୁ। କିନ୍ତୁ ଯେତେବେଳେ ମଣିଷ ଶିକ୍ଷିତ ହୋଇଯାଏ, ଶିକ୍ଷିତ ହେଲା ପରେ ସେ ନିଜର ଜନ୍ମଭୂମିକୁ ସୁଦ୍ଧା ସେ ଭୁଲିଯାଏ। ଆଉ କହନ୍ତି ଯେ ଗାଁ ମାନଙ୍କରେ ଯେଉଁ ପ୍ରେମ ଥାଏ ଅନ୍ୟ କେଉଁ ଜାଗାରେ ରହୁନାହିଁ। ତ ସେଇ ପ୍ରେମଟା ଜାଣିକି ମଧ୍ୟ ଆମେ ସେ ଗାଁକୁ ଭୁଲି ଯାଉଛୁ। ଠିକ୍ ସେଭଳି ଗୋଟେ ଭଗବାନ କୃଷ୍ଣ ମଧ୍ୟ ଏଡ଼େ ବଡ଼ ମହାପୁରୁଷ ହେଲେ, ଏଡ଼େ ବଡ଼ ଭଗବାନ ହେଲେ ମଧ୍ୟ ସେ ମଧ୍ୟ ପାର ପାଇନାହାନ୍ତି। ଯେହେତୁ ନିଜର ଜନ୍ମଭୂମି ଗୋପପୁରର ଗୋପୀମାନଙ୍କୁ, ନନ୍ଦରାଜକୁ, ଯଶୋଦାଙ୍କୁ ଠକିକି 3 ଦିନ ପାଇଁ କଣ୍ଟ କରି ସେ ଯାଇଥିଲେ ମଥୁରାପୁରକୁ, କିନ୍ତୁ ଆଉ ସେ ଫେରିଲେ ନାହିଁ। ସେଇଠି କଂସକୁ ମାରିକି ସେ ଦ୍ୱାରିକା ନଗରକୁ ପଳେଇଗଲେ। ଦ୍ୱାରିକା ନଗରରେ ରାଜ୍ୟ ବିସ୍ତାର କରି ଅଷ୍ଟପାଠ ବଂଶୀକୁ ବିବାହ କରି ବହୁ ସହସ୍ର ପୁଅ ଝିଅ, ସହସ୍ର ପିଲାମାନେ ଜନ୍ମ କଲେ, ପୁଅ ଝିଅ, ପୁତ୍ର ସନ୍ତାନ। ଶେଷରେ ତାଙ୍କର ବଂଶ କ'ଣ ହେଲା? ଏରକା ବନରେ ସମସ୍ତେ ମଦ୍ୟପାନ କରି ନିଜେ ହଣାହୁଣି ହେଇକି ମୃତ୍ୟୁ ହେଲେ। ଶେଷରେ ଜରାସବରଙ୍କ ଦ୍ୱାରା ଶ୍ରୀକୃଷ୍ଣ ମଧ୍ୟ ନିଜର ଜୀବନ ପ୍ରାଣ ହରାଇଥିଲେ। ସ୍ଥୂଳତଃ ଜନ୍ମଭୂମି ପ୍ରତି ଶ୍ରଦ୍ଧା, ସକର୍ତ୍ତବ୍ୟ ସମ୍ପାଦନ ହିଁ ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ। ଲେଖକଙ୍କ ଭାଷାରେ ଏଭଳି ବ୍ୟକ୍ତି ହିଁ ପ୍ରତ୍ୟେକଙ୍କର ନମସ୍ୟ। ପ୍ରଥମେ ଆମେ ଗ୍ରାମକୁ ଭଲ ପାଇବା ଉଚିତ। ଗାଁରୁ ନିଜର ସହରରୁ ନିଜର ବ୍ଲକ,
ନିଜର ବ୍ଲକରୁ ନିଜ ଜିଲ୍ଲା, ନିଜ ଜିଲ୍ଲାରୁ ରାଜ୍ୟ, ନିଜ ରାଜ୍ୟରୁ ନିଜ ଦେଶ, ନିଜ ଦେଶରୁ ନିଜ ପୃଥିବୀକୁ ଭଲ ପାଇବା ଉଚିତ। ଗୋଟେ ଭଲ ଗ୍ରାମବାସୀ ହେବା ଉଚିତ। ଗୋଟେ ଭଲ ଗ୍ରାମବାସୀ ହେଇପାରିଲେ ନାହିଁ ତାହେଲେ ଗୋଟିଏ ଭଲ ସହରବାସୀ ହେଇପାରିବ ନାହିଁ। ଗୋଟେ ଭଲ ସହରବାସୀ ହେଲାଣି ଗୋଟେ ଭଲ ବ୍ଲକବାସୀ ହେଇପାରିବନି। ଗୋଟେ ଭଲ ବ୍ଲକବାସୀ ହେଇପାରିବନି ସେ ଭଲ ଜିଲ୍ଲାବାସୀ ହେଇପାରିବନି। ଗୋଟେ ଭଲ ଜିଲ୍ଲାବାସୀ ହେଇପାରିବନି ସେ ଭଲ ରାଜ୍ୟବାସୀ ହେଇପାରିବନି। ଆଉ ଜଣେ ଭଲ ରାଜ୍ୟବାସୀ ହେଇପାରିବନି ତାହେଲେ ଭଲ ବିଶ୍ୱବାସୀ ହେଇପାରିବନି। ତେଣୁ ପ୍ରଥମେ ଆମେ ଗାଁଠୁ କାମ କରିବା, ସହର ଯିବା, ସହରରେ ନିଜର ଭଲ କାର୍ଯ୍ୟ କରିବା, ତାପରେ ଦେଶ ରାଜ୍ୟ ସବୁଥିରେ ଆମେ ସୁନାମ ଅର୍ଜନ କରିବା ଉଚିତ ଏବଂ ନିଜ ଜନ୍ମଭୂମିକୁ ବଞ୍ଚାଇବା ଉଚିତ। ଯେଉଁ ଜନ୍ମଭୂମି ଆମକୁ ଏତେ ପ୍ରେମ ଭଲ ପାଇବା ଦେଇକି ବଢ଼େଇଥିଲା ସେଇ ଜନ୍ମଭୂମି ପ୍ରତି ଆମେ କିଛି କର୍ମ କରିବା ଉଚିତ। ଆମେ ଚାକିରି କରୁ, ଯେଉଁଠି ବି ରହୁ, ଶିକ୍ଷିତ ଗୋଷ୍ଠୀ ଯେଉଁଠି ବି ରୁହନ୍ତୁ ନା କାହିଁକି, ତୁମେ ନିଜର ଜନ୍ମଭୂମିକୁ କେବେ ମଧ୍ୟ ପାସରିବା ଉଚିତ ନାହିଁ। ଆସିକି ନିଜର ଜନ୍ମଭୂମିକୁ କିଛି ନା କିଛି କର୍ତ୍ତବ୍ୟ, କିଛି ନା କିଛି ଆମ ଦାୟିତ୍ୱ ରହିକି ଆମେ ସମ୍ପାଦନ କରିବା, ତାହେଲେ ଆମେ ଜନ୍ମଭୂମି ପ୍ରତି ଯେଉଁ କର୍ତ୍ତବ୍ୟକୁ ଆମେ ସମ୍ପାଦନ କରିପାରିବା। ଏ ବିଷୟରେ କବି ବହୁତ ସୁନ୍ଦର ଭାବରେ ଏହି ପ୍ରବନ୍ଧରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ବର୍ଣ୍ଣିତ କରିଛନ୍ତି। ଠିକ୍ ଅଛି ପିଲାମାନେ, ତୁମମାନେ ସବୁ ବୁଝିଯାଇଥିବ ତ ଟିକେ ଆଉ ଥରେ ତୁମେ ପଢ଼ିବ ଆଉ ବୁଝିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ନେକ୍ସଟ କ୍ଲାସ୍ରେ ଦେଖା ହେବ। ଭଲସେ ପଢ଼ିବ। ଆଉ କିଛି ବୁଝି ନ ପାରିଲେ ମୋତେ କହିବ ପିଲେ, ମୋତେ ମେସେଜ୍ କରିବ।